ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା, ବିଳାସୁଣୀ ସାମାଜିକ ଉନ୍ନୟନ ପରିଷଦ ଭେଦା ଉତ୍ସବ କମିଟିର ମୁଁ ସଭାପତି ଅଛି। ଆପଣମାନେ ପ୍ରତ୍ୟେକ ଜାଗାରେ ଘଟୁଥିବା ବିଭିନ୍ନ ଘଟଣାକୁ ସମ୍ବାଦରେ ରୂପାନ୍ତରିତ କରି ବିଭିନ୍ନ ଆଡ଼େ ପ୍ରଚାର ପ୍ରସାର କରିବାର ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଆପଣମାନଙ୍କର ଲେଖନୀର ଶବ୍ଦ ଗୁଡ଼ିକ ପ୍ରତ୍ୟେକଙ୍କ ଅନ୍ତରକୁ ଛୁଏଁ ଏବଂ ସେମାନେ ଆକର୍ଷିତ ହୁଅନ୍ତି। ବିଭିନ୍ନ ଜାଗାରେ ଘଟୁଥିବା ସୁଘଟଣା ଏବଂ କୁଘଟଣାକୁ ମଧ୍ୟ ଅନୁଧ୍ୟାନ କରି ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ, ସେ ଛାପା କାଗଜ ହୁଅନ୍ତୁ ବା ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ଆମେ ପ୍ରଚାର କରିବାକୁ ଚାହୁଁଛୁ, ପ୍ରସାର କରିବାକୁ ଚାହୁଁଛୁ। ଏଇ ଯେଉଁ ସାମାଜିକ ଉନ୍ନୟନ ସଂସ୍ଥା ବିଳାସୁଣୀ ଅଞ୍ଚଳରେ ମାତ୍ର 3ଟି ବର୍ଷ ତଳେ 2000 ମସିହା, 2020 ମସିହାରେ ଜନ୍ମଲାଭ କରିଛି। ତାର ଏ ଉତ୍ସବ, ବାର୍ଷିକ ଉତ୍ସବ ତୃତୀୟ ବିଳାସୁଣୀ ମହୋତ୍ସବ ଆକାରରେ ହେଇଛି। ତେଣୁ ବିଗତ 2 ବର୍ଷରେ ଘଟୁଥିବା ସବୁ ଘଟଣା ଗୁଡ଼ିକ ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ଏଇ ବର୍ଷ ପାଇଁ ଆମେ ଯେଉଁ ଲକ୍ଷ୍ୟ ସାଧନ କରିଛୁ, ମୂଳତଃ କ୍ରୀଡ଼ା କ୍ଷେତ୍ରରେ ଏଭରଗ୍ରୀନ୍ କ୍ଲବ ଜରିଆରେ ଆଞ୍ଚଳିକ କ୍ରୀଡ଼ା ଦିନିକିଆ ଟୁର୍ଣ୍ଣାମେଣ୍ଟ, 8ଟି ଅଞ୍ଚଳରୁ ଆସୁଛନ୍ତି। ତାପରେ ସ୍ୱର୍ଗତ ମହାଦେବ ମହାପାତ୍ର ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଜରିଆରେ ଆନ୍ତଃରାଜ୍ୟ ପ୍ରତିଯୋଗିତା ହେଉଛି। କଲିକତାରୁ ବିଭିନ୍ନ ରାଜ୍ୟରୁ ମଧ୍ୟ ଆମର ଏଠିକି ଖେଳାଳି ଆସୁଛନ୍ତି। ଖେଳଟା ଜୋରଦାର ହେବ। ଯେଉଁ କ୍ରୀଡ଼ା ହେଉଛି ଆମ ବିଳାସୁଣୀ ଅଞ୍ଚଳର ଅତୀତର ଗୌରବ, ତାକୁ ଆମେ ପୁନରୁଦ୍ଧାର କରିକି ପୁଣି ଆଗକୁ ଆଗକୁ ନେବା ପାଇଁକି ମୂଳତଃ ପ୍ରଶିକ୍ଷଣ କରିଛୁ। ତାପରେ ଆମର ଏଇ ଗ୍ରାମାଞ୍ଚଳ, ପଲ୍ଲୀ ଅଞ୍ଚଳ ଆଉ ଜାତିର ପିତା ଗାନ୍ଧୀଙ୍କ ମତରେ ଗ୍ରାମାଞ୍ଚଳର ଉନ୍ନତି ହିଁ ପରୋକ୍ଷରେ ସମଗ୍ର ଦେଶର ହିଁ ଉନ୍ନତି। ଆମ ଦେଶ ହେଉଛି ଗ୍ରାମବହୁଳ ଦେଶ। ତେଣୁ ଇଏ ଭାରତୀୟ ଗଣତନ୍ତ୍ରରେ ଏଇ ତୃଣମୂଳ ସ୍ତରରେ, ପଲ୍ଲୀ ଅଞ୍ଚଳରେ ଲୋକମାନଙ୍କର ଉତ୍ସବ, ଲୋକମାନଙ୍କ ପାଇଁକି ହେଉଛି ଉତ୍ସବ ଏବଂ ଲୋକମାନଙ୍କ ଦ୍ୱାରା ହିଁ ହେଉଛି ଉତ୍ସବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ, ଆର୍ଥିକ ଦେଣନେଣ କାର୍ଯ୍ୟକ୍ରମ କିମ୍ବା ଆମର ସାରସ୍ୱତ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ, ଆମର ପ୍ରକୃତି ପରିବେଶକୁ ସୁସ୍ଥ ରଖିବାର କାର୍ଯ୍ୟକ୍ରମ, ଏ ସବୁ ଯାହା ଗୁଡ଼ିକ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ସୁସ୍ଥ ଶୃଙ୍ଖଳିତ ନାଗରିକ ତିଆରି କରିବା ପାଇଁକି ଯେଉଁ ଯେଉଁ ବିଭାଗଟା ପରିବେଶରେ ଦରକାର, ସେଇ ସବୁ ବିଭାଗରେ ଯେଉଁମାନେ ସବୁ ପ୍ରତ୍ୟୁତ୍ପନ୍ନମତି ସମ୍ପନ୍ନ ବ୍ୟକ୍ତି, ମେଧା ସମ୍ପନ୍ନ ବ୍ୟକ୍ତି, ପାରଦର୍ଶୀ ବ୍ୟକ୍ତି, ସେମାନଙ୍କୁ ଆମେ ଏପରିକି ଦିଲ୍ଲୀରୁ ମଧ୍ୟ ଆହ୍ୱାନ କରିକି ଏ ପଲ୍ଲୀ ଅଞ୍ଚଳରୁ ଚୟନ କରିକି ବିଳାସୁଣୀ ସମ୍ମାନରେ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ। ସେମାନେ ଆମ ଅଞ୍ଚଳକୁ ଜାଣନ୍ତୁ, ଆମ ଅଞ୍ଚଳ ମଧ୍ୟ ସେମାନଙ୍କୁ ଜାଣନ୍ତୁ। କିଭଳି ଭାବରେ ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ସେ ତାଙ୍କର ଅନୁଭବକୁ ବାଣ୍ଟିବେ ଏବଂ ସେ ଅନୁଭବକୁ, ସେଇ କ୍ରିୟାଶୀଳତାକୁ ଗ୍ରହଣ କରି ହୁଏତ ଆମ ତୃଣମୂଳ ସ୍ତରରେ ପଲ୍ଲୀ ଅଞ୍ଚଳରେ ଥିବା ଯେକୌଣସି ପିଲା ଗୋଟେ ପ୍ରଚୋଦିତ ହେଇପାରିବ, ପ୍ରେରଣାପୃଷ୍ଟ ହେଇପାରିବ, ସେ ମଧ୍ୟ ସେଇଭଳି ମହାନ ଦିଗକୁ ଆଗେଇବା ପାଇଁକି ପ୍ରୋତ୍ସାହିତ ହେଇପାରିବ। ଚକ୍ରଧର ରାଜ, ବିଳାସୁଣୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସମ୍ପାଦକ। ଜଣେ ଶୁଣି ମହୋତ୍ସବର ପ୍ରାୟ ମଞ୍ଚ ପରିଚାଳନାର ମୁଖ୍ୟ। ଖେଳ ତ ଆସନ୍ତା ନଭେମ୍ବର 29, ନଭେମ୍ବର 30 ତାରିଖ, ଡିସେମ୍ବର 1 ତାରିଖରେ 3 ଦିନ ଧରି ତୃତୀୟ ବିଳାସୁଣୀ ମହୋତ୍ସବ ସାମାଜିକ ଉନ୍ନୟନ ପରିଷଦ ବେଦା ସହଭାଗିତାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ମୁଖ୍ୟ ଆକର୍ଷଣ ବା କାର୍ଯ୍ୟକ୍ରମ ହେଉଛି, ପ୍ରଥମ କଥା ଫୁଟବଲ ଖେଳ। ଆମର ଆନ୍ତଃ ଗ୍ରାମାଞ୍ଚଳର ଯେଉଁ ଫୁଟବଲ ଖେଳ ହୁଏ, ଆମ ଅଞ୍ଚଳର ଯେଉଁ ଅଗ୍ରଣୀ ସଂଗଠନ ଅଛି ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳ ଯୁବ ପରିଷଦ, ତାର ସହଯୋଗରେ ଏଭରଗ୍ରୀନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁଟା ଶ୍ରୀ ଗୋପାଳଜୀଙ୍କ ନାମରେ ଦିନକିଆ ହେବ। ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ଆମର ଯେଉଁ ଆନ୍ତଃରାଜ୍ୟ, ଅନ୍ତର ରାଜ୍ୟର ଭିତରେ ଥିବା ଏବଂ ରାଜ୍ୟର ବାହାରେ ଥିବା ମଧ୍ୟ ଯେଉଁମାନେ ସୁନାମଧନ୍ୟ ଖେଳାଳି ଅଛନ୍ତି, ଯେମିତିକି ଆମର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଏମିତି ବିଭିନ୍ନ ଜିଲ୍ଲାର, କଟକ, ଭୁବନେଶ୍ୱର, ଏସବୁ ଜିଲ୍ଲାର ନେଇକି, ତା ସହିତ ଯେଉଁ କଥା କହିଲି, ଆମର ଯେଉଁ ପଶ୍ଚିମବଙ୍ଗର ବଛା ବଛା କିଛି ଖେଳାଳିମାନଙ୍କୁ ଆଣି ମଧ୍ୟ ଆମର ଟୁର୍ଣ୍ଣାମେଣ୍ଟ କରାଯାଉଛି। କିନ୍ତୁ ଫୁଟବଲ ଖେଳ ପରେ ଆମେ ଦୁଇଟି ଜିନିଷ ରଖିଛୁ। ଗୋଟିଏ ହେଲା ଧର୍ମ, ଆଉ ଗୋଟେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ଅଞ୍ଚଳର ଧାର୍ମିକ ଭାବନା ପାଇଁ ଆମେ ଜଣେ ଶିଶୁ ପ୍ରବଚକକୁ ଆଣୁଛୁ, ଆପଣମାନେ ଶୁଣିବେ ତାଙ୍କର। ଦ୍ୱିତୀୟ କଥା ହେଉଛି ସାଂସ୍କୃତିକ। ଆମର ଓଡ଼ିଶାର ବର୍ତ୍ତମାନ ପ୍ରଖ୍ୟାତ ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ଶଙ୍କର, ଯେଉଁଟାକି ସେମାନଙ୍କର କମେଡ଼ି ପ୍ରାୟ ଆମେ ନନ୍ଦିଘୋଷଠୁ ଆରମ୍ଭ କରି ସବୁ ଟିଭିରେ ଦେଖି ଆସୁଛୁ, କନକ ଟିଭିରେ ସବୁଠି ଦେଖି ଆସୁଛୁ, ସେମାନେ ଆସିବେ। ତା ସହିତ ଆମର ସୁଧାକର ମିଶ୍ର ଏବଂ ଆଉ ଜଣେ କଣ୍ଠଶିଳ୍ପୀ ଆସୁଛନ୍ତି। ତାପରେ ଅନୁସୟା ନାଥ ଆସୁଛନ୍ତି ଏବଂ ସୁନାମଧନ୍ୟ ଆମ ଓଡ଼ିଶାର ଯେଉଁ ମେଲୋଡ଼ି ଅଛି, ଇରା ମହାନ୍ତି ମେଲୋଡ଼ି, ସେ ମଧ୍ୟ ଆସୁଛି। ସେଇଟା ଆସୁଛି, ଆମର କାର୍ଯ୍ୟକ୍ରମ କରାଯିବ। ଏସବୁ ଛାଡ଼ି ସାରିଲା ପରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଲାଭ କରିଛନ୍ତି, ସେମାନଙ୍କୁ ବିଳାସଣୀ ସମ୍ମାନରେ ସମ୍ମାନିତ କରାଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା ସୃଷ୍ଟି, ଗ୍ରାମାଞ୍ଚଳର ଗୋଟେ ଭଲ ମାହୋଲ ସୃଷ୍ଟି କରିବା, ଯେଉଁଠିକି ଗୋଟେ ପ୍ରଗତି, ଉନ୍ନତି ଏବଂ ଦେଶ ଏବଂ ଆମ ଜାତିର ଉନ୍ନତି, ସେଥିପାଇଁ ଆମେ ଚେଷ୍ଟା କରିବା।